ଆଜି ଆମେ ବନେଇବା ପାଣି କଖାରୁ ମସଲା ପତ୍ର ସେକା। ତ ଚାଲନ୍ତୁ, କେମିତି ତିଆରି ହୁଏ ମୁଁ ଆପଣଙ୍କୁ ଦେଖାଉଛି। ଆଗେ ନେଇଯିବା ପ୍ରଥମେ ପାଣି କଖାରୁ ପତ୍ର କିଛି। ପାଣି କଖାରୁ ପତ୍ରରେ ଯେଉଁ ମସଲାଟା ସେକା କରିବା, ସେଥିରେ ପିଆଜ, ରସୁଣ, ଅଦା, ସୋରିଷ, ଶୁଖିଲା ଲଙ୍କା ସବୁ କିଛି ନେଇଯିବା। ନେଇଯାଇକି ଆମେ ଗୋଟେ ବାଟି ଦେଇକି ମସଲା ତିଆରି କରିଦେବା। ସେ ମସଲାକୁ ରଖିଦେଇକି ଆମେ କ'ଣ କରିବା ନା, କିଛି ପାଣି କଖାରୁ ପତ୍ର ଯେଉଁ ନେଇଥିବା, ସେ ପାଣି କଖାରୁ ପତ୍ରକୁ ଭଲସେ ଧୋଇଦେବା। ଧୋଇ ଦେଇକି ମୁଁ ଗ୍ୟାସ୍ ଅନ୍ କଲି, କଢ଼େଇ ବସେଇଲି। କଢ଼େଇରେ ଦେଲି ସୋରିଷ ତେଲ ଆଉ ସୋରିଷ ତେଲରେ ଦେଲି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ତେଲ ଗରମ ହେଇସାରିଲା ପରେ ପଞ୍ଚ ଫୁଟଣ ଦେଲି। ପଞ୍ଚ ଫୁଟଣ ଦେଇ ସାରିଲା ପରେ ଯେଉଁ ବାଟିକି ରଖିଥିବା ମସଲାକୁ ତା ଦେହରେ ଦେଇଦେଲି। ଦେଇସାରିଲା ପରେ ତାକୁ ଏପଟ ସେପଟ କରିସାରିଲା ପରେ ତା ଦେହରେ କିଛି ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ ପକାଇଦେଲି। ତାକୁ ଏପଟ ସେପଟ କରିକି ଭଲସେ ଟିକେ ମାନେ ଗୋଳେଇବ, ଯେପର୍ଯ୍ୟନ୍ତ ମସଲାଟା ଏମିତି ଟାଇପ୍ର ନ ହେଇସାରିଛି। ଭଲସେ ଟିକେ ମୁଁ ଗୋଳେଇ ଦେଲି ମସଲାଟାକୁ। ଗୋଳେଇ ସାରିଲା ପରେ ମସଲା ଭଲସେ ଗୋଳେଇବ ଏପଟ ସେପଟ, କାହିଁକିନା ସୋରିଷ ମସଲାଟା ଯେହେତୁ ଲାଗିଯିବ, ସେଥିଲାଗି ଏପଟ ସେପଟ କରିକି ସବୁବେଳେ ମସଲାଟା ଗୋଳଉଥିବ। ସୋରିଷ ଲାଗିଗଲେ ପିତା ଲାଗିବ। ତା ଦେହରେ ପାଣି କଖାରୁ ପତ୍ରଟା ବି ଟିକେ ପିତୁଳିଆ ଅଂଶ ଅଛି, ସେଥିଲାଗି ବେଶୀ ମସଲାଟା କଷିବନି। ତାକୁ ଗ୍ୟାସ୍ ଅଫ୍ କରିଦେଲି, କଢ଼ାକୁ ତଳକୁ ଓହ୍ଲେଇ ଦେଲି ଗ୍ୟାସ୍ରୁ। ତାପରେ ମୁଁ ବସେଇଦେଲି ଗ୍ୟାସ୍ରେ ତାୱା। ତାୱାକୁ ଗରମ ହେବାକୁ ଦେଲି। ଏପଟରେ ପାଣି କଖାରୁ ପତ୍ରକୁ ଦେଖନ୍ତୁ, ମୁଁ ଯେଉଁ ଏମିତି ରଖିଛି, ଆପଣ ସେମିତି ରଖିବେ। ଏମିତି ପାଣି କଖାରୁ ପତ୍ରକୁ ଓଲଟେଇକି ରଖିବେ ଆଉ ତା ଦେହରେ ଯେଉଁ ମସଲାଟା ମୁଁ କରିକି ରଖିଥିଲି, ସେଇ ମସଲାକୁ ଏମିତି ଦେଇଦେବେ। ଦେଇ ସାରିଲା ପରେ ତାକୁ ଭଲସେ କାଠି ସାହାଯ୍ୟରେ ହେଉ କି ମାନେ ଯେକୌଣସି, ମୁଁ ମୋର ଏମିତି ଭାଙ୍ଗିଦେଲି। କାଠି ସାହାଯ୍ୟରେ କିଛି ବ୍ୟବହାର କଲିନି, ଏମିତି ଭାଙ୍ଗିଦେଲି। ଆପଣ ଯଦି ଚାହିଁବେ, କାଠି ସାହାଯ୍ୟରେ ବି ବ୍ୟବହାର କରିକି ଆପଣ କରିପାରିବେ। ମୁଁ ଏମିତି ଭାଙ୍ଗିଦେଲି। ଭାଙ୍ଗି ଦେଇକି ଏମିତି ସବୁ ମାନେ ଯେତିକ ପତ୍ର ମୁଁ ଆଣିଥିଲି, ଏମିତି ମସଲା ଦେଲି। ତା ଦେହରେ ସୋରିଷ ତେଲଟା ସବୁ ପାଇଁ ଭଲ ସୋରିଷ ତେଲ। ମୁଁ ସେଥିଲାଗି ସୋରିଷ ତେଲ ତାୱାରେ ପକାଇଦେଲି। ତା ଚାରିପିଠି, ତାୱା ଚାରିପିଠି ସୋରିଷ ତେଲ ଟିକେ ବୁଲେଇଦେଲି। ବୁଲେଇ ସାରିଲା ପରେ ଯେଉଁ ପତ୍ରକୁ ରଖିଥିଲି ସେମିତି ଭାଙ୍ଗିକି ମସଲା ଦେଇକି ସବୁ, ଦେଖନ୍ତୁ, ଏଇ ପତ୍ର ସବୁ ସବୁ ଭାଙ୍ଗି ଭୁଙ୍ଗି ରଖିଦେଇଥିଲି ଏମିତି। ତାକୁ କ'ଣ କଲି ନା, ତା ଦେହରେ ସେ ତାୱା ଦେହରେ ସେକା ମାରିଦେଲି। ସବୁକୁ ସାଇଜ୍ କରିକି ଏମିତି ରଖିଦେବେ ଆଉ ଗ୍ୟାସ୍ର ଫ୍ଲେମ୍ଟା ଟିକେ ହାଇ ରଖିଥିବେ, କାହିଁକିନା ପତ୍ରଟା ଜଷ୍ଟ ଟିକେ ନରମ ହେବା ପାଇଁ। ତାପରେ ମୁଁ ତାକୁ ଘୋଡ଼େଇ ଦେଲି, କାହିଁକିନା ଘୋଡ଼େଇ ଦେଲେ ତା'ର ଉପରଟା ବାମ୍ଫ ନ ଯାଇକି, ଅଳ୍ପ ଟିକେ ମାନେ ବାମ୍ଫ ଯାଇକି ସେ ସିଝିଯିବ ଭଲସେ। ତାପରେ ଗ୍ୟାସ୍କୁ ଟିକେ ସ୍ଲୋ କରିଦେଲି। ସ୍ଲୋ କରିଦେଇକି କିଛି ସମୟ ପରେ ଦେଖନ୍ତୁ, ପୁରା ମାନେ ପତ୍ରଟା କେତେ ଠେସ୍ ହେଇକି ଥିଲା, ପୁରା ନରମ ହେଇଯାଇଛି। ତାପରେ ଏପଟ ସେପଟ କରିକି ଆମେ ତାକୁ ଟିକେ ଏମିତି ଭାଜିଦେବା, ନଉଟେଇ ଦେବା। ନଉଟେଇ ଦେଇ ସାରିଲା ପରେ ଦେଖନ୍ତୁ, ବଢ଼ିଆ ସୁନ୍ଦର ସେ ବି ନଉଟି ଯାଉଛି। ଖରିକା ସାହାଯ୍ୟରେ ତାକୁ ନଉଟେଇ ଦେଲା। ନଉଟେଇ ଦେଲା ପରେ ଦେଖ, ପୁରା ଏମିତି ହିଁ ହେଇଗଲା ଆମର ପାଣି କଖାରୁ ମସଲା ପତ୍ର ସେକାଟା। ଦେଖନ୍ତୁ, କେତେ ସୁନ୍ଦର ସେ ପୁରା ସେଖିକି ହେଇଯାଇଛି। ଯେତେବେଳେ ବି ପାଣି କଖାରୁ ହୁଏ, ପତ୍ର ହୁଏ, ମୁଁ ମାନେ ଏଇ ଟାଇମ୍ରେ ମୁଁ ତାକୁ ଆଣିକି ଏମିତି ମସଲା ସେକା କରିକି ଖାଏ। ମୋତେ ବହୁତ ଭଲ ଲାଗେ। ମୁଁ ବି ମୋ ସ୍ୱାମୀକି ଦେଲି ଖାଇବାକୁ। ମୋ ସ୍ୱାମୀକି କହିଲି, "କେମିତି ଲାଗୁଛି କୁହ।" ଦେଖନ୍ତୁ, ତାଙ୍କୁ ଦେଲି ଖାଇବା ପାଇଁ। ମୋତେ ବହୁତ ଭଲ ଲାଗେ। ଆପଣ ବି ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଲାଗିବ। ରହୁଛି। କେମିତି ହେଲା ରେସିପି, ଆପଣ ନିଶ୍ଚୟ